ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଏବେ ମୁଁ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି ଯେଉଁଟାକି ମେକାନିକାଲ ପିଲାଙ୍କ ପାଇଁ। ତ ଅପଡ଼େଟ୍ଟି କ'ଣ ନା, ପିଲାମାନେ ସେମାନେ ଯେତେବେଳେ ରେସ୍ପନ୍ସ ଦେଉଛନ୍ତି ବହୁତ ଏରର୍ ସାଙ୍ଗରେ ଦେଉଛନ୍ତି, ଯେଉଁଟାକି ଆକୁରେଟ୍ ରେଜଲ୍ଟ ଜାଣିବା ପାଇଁ ମୁଁ ଗୋଟେ ଗୁଗୁଲ୍ ଫର୍ମ କ୍ରିଏଟ୍ କରିଛି, ଯେଉଁଟାରେ କି ଆପଣଙ୍କର ମୋର ଏଇ ଡେସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଛି, ୱିଥ୍ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମେକାନିକାଲ ଦେଇ ଓଏସ୍ଏସ୍ସିର ଜଏନ୍ କରିଛନ୍ତି, ସେଇଠି ବି ମୁଁ ରେସ୍ପନ୍ସ ସିଟ୍ଟି ପଠେଇଛି। ଆପଣ ଡାଇରେକ୍ଟ ଯାଇକି ସେଇଠି ରେସ୍ପନ୍ସ ଦେଇପାରିବେ। ଦେଲା ପରେ ଆପଣଙ୍କର ଏକ୍ଜାକ୍ଟ ରେଜଲ୍ଟ ଜଣାପଡ଼ିବ, କାଟାଗୋରି ୱାଇଜ୍ ଜଣାପଡ଼ିବ, ଯେଉଁଥିରେ କି ଆପଣ ଜାଣିପାରିବେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, ଡିଟେଲ୍ସ ଆପଣ ଜାଣିପାରିବେ। ତ ସେଇଥିପାଇଁ ଗୁଗୁଲ୍ ଫର୍ମରେ ଯାଇକି ଆପଣ ରେସ୍ପଣ୍ଡ ଦିଅନ୍ତୁ। ତ ଦେଖି ନିଅନ୍ତୁ, ୱିଥ୍ ତା ସାଙ୍ଗରେ ମୁଁ ଗୋଟେ ବଡ଼ ଯେଉଁଟାକି ଚେଞ୍ଜେସ୍ କରିବା ପାଇଁ ଚାହୁଁଛି, ଦେଖନ୍ତୁ ଯେଉଁଟାକି ଚେଞ୍ଜେସ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ୟୁଆର୍ର ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମୁଁ ଏଇଠି 60 ଲେଖିଥିଲି, କିନ୍ତୁ ଏବେ ଏଇଟାକୁ ଚେଞ୍ଜ କରିବା ପାଇଁ ମୁଁ ଚାହୁଁଛି, କାରଣ 57 ଯେହେତୁ ଯେତେ ମୋଡ଼ିକି କଲ୍ ଆସିଛି ତା'ର ରେସ୍ପନ୍ସ ଅନୁସାରେ 57 ଭିତରେ ହିଁ ମାନେ 57 ଉପରେ ହିଁ ରହିପାରେ ତା'ର କଟ୍ ଅଫ୍। ଦେନ୍ SCBC 54, ଦେନ୍ ST 45, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କର ଯାହା ଚେଞ୍ଜ ହେଇଛି ଆଉ ଯାହା ଆଜ୍ ୟୁଜୁଆଲ୍ ସବୁ ଅଛି, ତ ଆପଣମାନେ ଦେଖିପାରିବେ ସେଇଟା ଯାଇକି ଇଏ, କିନ୍ତୁ ଆପଣ ମଷ୍ଟ ଯାଇକି ଆପଣଙ୍କର ରେସ୍ପନ୍ସ ଦିଅନ୍ତୁ। ଆମର ଯେଉଁ ଫର୍ମଟି ଗୁଗୁଲ୍ ଫର୍ମ ଅଛି ସେଇଠି ରେସ୍ପନ୍ସ ଦିଅନ୍ତୁ ଆପଣଙ୍କର ଆକୁରେଟ୍ ରେଜଲ୍ଟ ଜାଣିବା ପାଇଁ, ଆଉ ତା'ପରେ ମୋତେ କଲ୍ କରନ୍ତୁ ଆପଣଙ୍କର ରେଜଲ୍ଟ ଜାଣିବା ପାଇଁ। ୟା ଉପରେ ବି ମଧ୍ୟ ଗୋଟେ ଭିଡ଼ିଓ କରିବି, କିନ୍ତୁ ଆପଣ ଆଗ ରେସ୍ପନ୍ସ ଦେଇକି ଦିଅନ୍ତୁ। ତ ଆଉ ଗୋଟେ ଜିନିଷ ଅଛି, ଆପଣ କେମିତି ରେସ୍ପନ୍ସ ଦେବେ ଦେଖନ୍ତୁ। ତ ଏଇଟା ରହିଲା ଆପଣଙ୍କର ଗୁଗୁଲ୍ ଫର୍ମ। ତ ଗୁଗୁଲ୍ ଫର୍ମରେ ଆପଣ କେମିତି ରେସ୍ପନ୍ସ ଦେବେ ଦେଖନ୍ତୁ, ଏଇଠି ଫାର୍ଷ୍ଟ ଆପଣ ମେଲ୍ ଆଇଡ଼ି ରଖିବେ, ଏଇଠି ମେଲ୍ ଆଇଡ଼ି, ଦେନ୍ ଆପଣଙ୍କର ରଖିବେ ଏଇଠି ଆପଣଙ୍କର କାଟାଗୋରି ରଖିବେ, ଦେନ୍ ଆପଣଙ୍କର ଦେଖନ୍ତୁ, ଦେନ୍ ଆପଣଙ୍କର ଏଇଠି ଜେଣ୍ଡର୍ ଲେଖିବେ, ଜେଣ୍ଡର୍ ଏଇ ଭିତରେ ଜେଣ୍ଡର୍ ଲେଖିବେ, ମାନେ ରେସ୍ପନ୍ସ ଦେବେ ଜେଣ୍ଡର୍ ଆପଣଙ୍କର କ'ଣ। ୱିଥ୍ ତା ବାଦ ଆପଣଙ୍କର ଏଇଠି ଯେଉଁ କ୍ୟାରିୟର୍ ମାର୍କ ଅଛି ଆପଣ 50% ମାନେ ଆଉ 10th ର 20% ଆଣ୍ଡ ଡିପ୍ଲୋମାର 30%, ଏଇଠି ତା'ର ଟୋଟାଲ ମାର୍କ ଆପଣ ବାହାରେ କାଲକୁଲେଟ୍ କରିକି ଏଇଠି ଏଣ୍ଟ୍ରି କରିବେ, ଡାଇରେକ୍ଟ ଆପଣ ଏଣ୍ଟ୍ରି କରିଦେବେନି କି ନାହିଁ ଆପଣଙ୍କର ଟୋଟାଲ ଏତିକି ମାର୍କ ରହୁଛି ବୋଲି। ଆପଣଙ୍କର 10th ରେ କେତେ ମାର୍କ ରହୁଛି ଆଉ ଡିପ୍ଲୋମାର କେତେ ମାର୍କ ରହୁଛି, ତା'ର 10th ର 20% ଆଣ୍ଡ ଡିପ୍ଲୋମାର 30% ଆଡ଼୍ କରିକି ଏଇଠି ଏଣ୍ଟର୍ କରିବେ। ଦେନ୍ କ୍ୟାରିୟର୍ ମାର୍କର 50%, ଆପଣ ମନେକର 70 ମାର୍କ ରଖିଛନ୍ତି କ୍ୟାରିୟର୍ ମାର୍କରେ, ତା'ର 50% ମାନେ 0.5 ମଲ୍ଟିପ୍ଲାଏ କରିକି ଏଇଠି ରେସ୍ପଣ୍ଡ ଦେବେ ଆପଣଙ୍କର କେତେ ହେଉଛି। ୱିଥ୍ ତା'ପରେ ଆପଣଙ୍କର ଟୋଟାଲ ମାର୍କ ଦୁଇଟା ଯାକ ଆଡ଼୍ କଲାପରେ ଆପଣଙ୍କର କେତେ ରହୁଛି ଏଇଠି ଆପଣ ଏଣ୍ଟର୍ କରିବେ, ଆପଣଙ୍କର ଦୁଇଟା ଯାକ ଆଡ଼୍ କଲାପରେ ଆପଣଙ୍କ କ୍ୟାରିୟର୍ ୱିଥ୍ ଆପଣଙ୍କର ସିବିଆର୍ ରିମୋଟ୍ ଆଡ଼୍ କଲାପରେ ଆପଣଙ୍କର କେତେ ମାର୍କ ରହୁଛି ଏଇଠି ଆପଣ ରେସ୍ପଣ୍ଡ ଦେବେ। ଦେନ୍ ଆପଣଙ୍କର ଏକ୍ଜାମ୍ ସିଫ୍ଟ କ'ଣ ଥିଲା, ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼ କ'ଣ ସିଫ୍ଟ ଥିଲା, ଯାହାଦ୍ୱାରା କି ଜଣାପଡ଼ିବ ଆପଣଙ୍କର ନର୍ମାଲାଇଜେସନ୍ ହେବ କି ନାହିଁ, ଏଇଠିରୁ ଜଣାପଡ଼ିଯିବ କେଉଁ ପିଲାଙ୍କର କେତେ ମାର୍କ ଅଛି। ଦେନ୍ ଏଇଠି ଆପଣଙ୍କର ରହିଲା ଦେଖନ୍ତୁ, ଦେନ୍ ଆପଣଙ୍କର ନେମ୍ ରହିଲା ଏଇଠି, ତ ନେମ୍ ଏଇଠି ଆପଣଙ୍କର ଏଣ୍ଟର୍ କରିବେ। ଦେନ୍ ଏଇଠି ରହିଲା ସବମିଟ୍ ବଟନ୍, ଆପଣ ଚାହିଁଲେ ଆପଣଙ୍କ ରେସ୍ପନ୍ସ ସିଟ୍ ବି ପାଇପାରିବେ ୱିଥ୍ ଏଇଠି ସବମିଟ୍ ବଟନ୍କୁ ସବମିଟ୍ କରିବେ। ତ ଏଇ ରେସ୍ପନ୍ସ ସରିଲା ପରେ ମୁଁ ନିଶ୍ଚିତ ୟା ଉପରେ ଗୋଟେ ଭିଡ଼ିଓ ବନେଇବି ଯେ ନାହିଁ କଟ୍ ଅଫ୍ କେତେ ଯିବ, ଏକ୍ଜାକ୍ଟ କଟ୍ ଅଫ୍ ନଟ୍ ଏକ୍ସପେକ୍ଟେଡ୍ ଏକ୍ଜାକ୍ଟ କଟ୍ ଅଫ୍। ତ ଏଇଟା ଥିଲା ଭିଡ଼ିଓଟି, ତେଣୁକରି ମୋତେ ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ସବୁ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର୍ କରନ୍ତୁ, କିନ୍ତୁ ଚ୍ୟାନେଲକୁ ମୋଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ ୟୁ।